ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। ବିଭିନ୍ନ ଅଞ୍ଚଳରେ ଯେଉଁ ପିଲା ପରିଶ୍ରମ କରୁଥିଲେ ତାହା ନିଶ୍ଚିନ୍ତ ଫଳ ପାଇଛନ୍ତି। ସେହିଭଳି ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଯିଏ ଟପର ହୋଇଛନ୍ତି ତାଙ୍କ ସହିତ ରହିଛୁ, ଏବଂ ସେ ଯେଉଁ ପାଠ ପଢ଼ୁଥିଲେ ତାର ପରିଶ୍ରମ ସେ ପାଇଛନ୍ତି। ଏବଂ ତିର୍ତ୍ତୋଲ ବ୍ଲକରେ ଟପର ହୋଇଛନ୍ତି ସହରା ଅଞ୍ଚଳର ଯେଉଁ ଝିଅ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, ଏଇ ଯେଉଁ ପାଠ ପଢ଼ୁଥିଲେ କେତେ ସମୟ ପାଠ ପଢ଼ୁଥିଲେ, କ'ଣ କେମିତି କ'ଣ ନିଜକୁ ପ୍ରସ୍ତୁତ କରୁଥିଲେ, ଏବଂ ଯେହେତୁ ସେ ବ୍ଲକରେ ଟପର ହୋଇଛନ୍ତି ତାଙ୍କ ଗାର୍ଡିଆନଙ୍କ ମଧ୍ୟରେ ଖୁସିର ଲହରି ଖେଳିଯାଇଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅର୍ଗସ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ ଆପଣଙ୍କର ଯେଉଁ ସଫଳତା ପଛରେ, ନାଁ କୁହନ୍ତୁ। ନମସ୍କାର, ମୋ ନାଁ ଏମ୍ ଆର୍ଯ୍ୟ ଅନନ୍ୟା, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସହରର ଛାତ୍ରୀ। ମୋ ବାବାଙ୍କ ନାଁ ସୁଧାଂଶୁ ଶେଖର ମୁଦୁଲି ଏବଂ ମାମାଙ୍କ ନାଁ ସ୍ମିତାମୟୀ ସ୍ୱାଇଁ। ଆଉ ଆଜିର ଏଇ ରେଜଲ୍ଟ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଟା ମୁଁ ଆଶା କରୁଥିଲି ସେଇ ଅନୁସାରେ ମୁଁ ରେଜଲ୍ଟ ମୁଁ ପାଇଛି। ମୁଁ ଦୈନିକ 8-9 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ଯେଉଁ ଅନୁସାରେ ପରିଶ୍ରମ କରୁଥିଲି ସେଇ ରେଜଲ୍ଟ ପ୍ରକାଶ ପାଇ ମୋ ମନ ଖୁସି କରିଛି। ଏବଂ ଏତେ ଭାବିନଥିଲି କି ବ୍ଲକରେ ଟପର ହେବା କଥା, କିନ୍ତୁ ବ୍ଲକରେ ଟପର ହେବା କଥା ଶୁଣି ପରିବାର ସମସ୍ତେ ଖୁସି। ଏବଂ ଏହି ଶ୍ରେୟ ସବୁ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ଲୋକ, ମୋର ଅଭିଭାବକ ସମସ୍ତଙ୍କୁ ଯାଉଛି, କାରଣ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ପ୍ରୋତ୍ସାହନ କରନ୍ତି ଏବଂ ବିଭିନ୍ନ ସମୟରେ ମୋର ଡାଉଟ୍କୁ ବୁଝି ତାକୁ କ୍ଲିୟର କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ଏବଂ ପରିବାର ଓ ଅଭିଭାବକମାନଙ୍କ ଉତ୍ସାହ କାରଣରୁ ମୁଁ ଆଜି ସଫଳତା ପାଇଛି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ତାଙ୍କ ଆଶୀର୍ବାଦ ଫଳରେ ମୁଁ ଏଡ଼େ ବଡ଼ ସଫଳତା ପାଇପାରିଛି, ତେଣୁ ମୁଁ ବହୁତ ଖୁସି। କେତେ ସମୟ ପରିଶ୍ରମ କରୁଥିଲେ ଏବଂ କେଉଁ କେଉଁ ବିଷୟ ଯାହା ପାଠ ପଢ଼ୁଥିଲେ ସେ ମାର୍କ କମିଯାଇଛି ନା ବଢ଼ିଛି, ଏବଂ କେଉଁ ବିଷୟ ବଢ଼ିଛି, କେଉଁ କେତେ ସମୟ ପରିଶ୍ରମ କରୁଥିଲେ? କ'ଣ 8-9 ଘଣ୍ଟା ପଢ଼ୁଥିଲି। ମୁଁ ବେଶୀ ଟିକେ ଫୋକସ୍ ଦେଉଥିଲି ହିଷ୍ଟ୍ରି ଜିଓଗ୍ରାଫିକୁ, ଯେହେତୁ ସେଇଟା ଟିକେ ରିମେମ୍ବର ରଖିବା ପାଇଁ ପାଠ, କିନ୍ତୁ ସେଥିରେ ଟିକେ ମୋ ମାର୍କ କମିଛି, 84 ଆସିଛି। ମୋତେ ଲାଗୁଥିଲା କି 90 ଆସିବ, କିନ୍ତୁ 84 ଆସିଛି। ବାକି ମ୍ୟାଥ୍ ପାଇଁ ମୁଁ ଅଧିକା ସମୟ ଦେଉଥିଲି, ତେଣୁ ମ୍ୟାଥ୍ ମୋର ପରିଶ୍ରମ ଅନୁସାରେ ଠିକ୍ ଫଳ ଆସିଛି, 96 ଆସିଛି। ଆଉ ବାକି ସାଇନ୍ସ ଇଂଲିଶ ସବୁଥିରେ ପାଖାପାଖି ସେମ୍, ଟିକେ ଅଧିକା ମୁଁ ମ୍ୟାଥ୍ ଆଉ ହିଷ୍ଟ୍ରି ଜିଓଗ୍ରାଫିକୁ ଗୁରୁତ୍ୱ ଦେଉଥିଲି। କ'ଣ ଆଗକୁ ଲକ୍ଷ୍ୟ ରଖିବେ, ଯେହେତୁ ମାଟ୍ରିକ ପରୀକ୍ଷାରେ ଏତେ ନମ୍ବର ରଖିଛନ୍ତି, କ'ଣ ଆଗକୁ କରିବେ ଲକ୍ଷ୍ୟ ରଖିଛନ୍ତି?
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।